କୌଣସି ଏକ ଗାଁରେ କୃଷକଟିଏ ଥିଲା। ତାର 3ଟି ତା ପାଖରେ 17ଟି ଗାଈ ଥିଲେ। ସେ ଗାଈମାନଙ୍କୁ ଯତ୍ନରେ ରଖୁଥିଲା। କିଛି ଦିନ ପରେ କୃଷକଟିର ମୃତ୍ୟୁ ହୋଇଗଲା। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଏକ ଦଲିଲରେ ଲେଖିଦେଇ ଯାଇଥିଲା ତା ଗାଈମାନଙ୍କର ବଣ୍ଟନ ବିଷୟରେ। ତା ଦଲିଲ ଅନୁସାରେ ତା ବଡ଼ ପୁଅ ପାଇବ 1/2 ମାନେ 2 ଭାଗରୁ ଭାଗେ। 17ଟି ଗାଈ ଥିଲେ, 2 ଭାଗରୁ ଭାଗେ ବଡ଼ ପୁଅ ପାଇବ। ମଝି ପୁଅ ପାଇବ 17 ଗୋଟି ଗାଈ ଥିଲେ 3 ଭାଗରୁ ଭାଗେ। ଆଉ ସାନ ପୁଅ ପାଇବ 1/9 ମାନେ 17 ଗୋଟି ଗାଈରୁ 9 ଭାଗରୁ ଭାଗେ ପାଇବ। ସମସ୍ତେ ଚିନ୍ତାରେ ପଡ଼ିଲେ କେମିତି 2 ଭାଗ କରିବେ, 3 ଭାଗ କରିବେ ଏବଂ 9 ଭାଗ କରିବେ। এই କଥା ପାଇଁ ପଞ୍ଚାୟତ ବସିଲା। ପଞ୍ଚାୟତ ମଧ୍ୟ ନିରାଶ ହୋଇ ନାଁ କହିଲା। ପଞ୍ଚାୟତ ନାଁ କହିଲା ପରେ ସେଇ ବାଟ ଦେଇ ଜଣେ ବିଦ୍ୱାନ ଯାତ୍ରୀ ଯାତ୍ରା କରୁଥିଲେ। ବିଦ୍ୱାନ ଯାତ୍ରୀ এই କଥା ଶୁଣିଲା ପରେ କିଛି ସମୟ ଚିନ୍ତା କରି ସେ ଭାଗ କରିଦେଲେ। ସେ କେମିତି ଭାଗ କଲେ କମେଣ୍ଟ ବକ୍ସରେ ଆପଣମାନଙ୍କ ମଧ୍ୟରୁ ଯଦି କେହି ପାରିବେ ଲେଖନ୍ତୁ। ଉତ୍ତର ପାଇଁ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।